ମହନ୍ତ ବେହେରା ଏବଂ ବିରଞ୍ଜି ଭାଇଙ୍କୁ ଅନୁରୋଧ କରୁଅଛି, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବଲପୁରର ସାଂସଦ ନିତେଶ ଗଙ୍ଗଦେବଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଅଛି। ମହନ୍ତ ବେହେରା ଏବଂ ବିରଞ୍ଜି ଭାଇ ଏବଂ ସତ୍ୟନାରାୟଣ ପାଣି ଟିଲୁ ଭାଇଙ୍କୁ ଅନୁରୋଧ କରୁଅଛି, ଉପଢୌକନ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ ସମ୍ବଲପୁର ସାଂସଦ ନିତେଶ ଗଙ୍ଗଦେବଙ୍କୁ। କଣ୍ଢଳ ମଣ୍ଡଳ ସଭାପତି ଦୈତାରୀ ସାହୁଙ୍କୁ ଅନୁରୋଧ କରୁଅଛି ଏବଂ କଳା ମଣ୍ଡଳର ସଭାପତି ମିତ୍ର ଭାନୁ ସାହୁଙ୍କୁ ଅନୁରୋଧ କରୁଅଛି, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ଦେବଗଡ଼ ଜିଲ୍ଲାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଅଛି। ମୁନା ଶର୍ମା କଳା ମଣ୍ଡଳର ସଭାପତି, କଣ୍ଢଳ ମଣ୍ଡଳର ସଭାପତି ଲୋକପ୍ରିୟ ବିଧାୟକ ସୁଭାଷ ଭାଇଙ୍କୁ ଉପଢୌକନ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ, କରତାଳି ଦେଇ ସ୍ୱାଗତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଅଛି, ନିବେଦନ କରୁଅଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ନଗରର ସଭାପତି ଦିବ୍ୟଶଙ୍କର ଖୁଣ୍ଟିଆଙ୍କୁ, ଚେୟାରମ୍ୟାନ କ୍ୟାଣ୍ଡିଡେଟ ମାଧବୀ ଦେବୀଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ ନଗର ସଭାପତି ଭାଇ ଦିବ୍ୟଶଙ୍କର ଖୁଣ୍ଟିଆଙ୍କୁ ଅନୁରୋଧ କରୁଅଛି। ଛେଣ୍ଡିପଦାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାଇ ଅଗସ୍ତି ବେହେରାଙ୍କୁ, ଟିଲୁ ଭାଇଙ୍କୁ ଅନୁରୋଧ କରିବେ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ ଅଗସ୍ତି ଭାଇଙ୍କୁ ଅନୁରୋଧ କରୁଅଛି। ଟିଲୁ ଭାଇ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଅଛି। ମଞ୍ଚ ସମ୍ମୁଖରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିବେ ଖାଲି କରିଦିଅନ୍ତୁ,